କଣ କରୁଛ? ମୋବାଇଲ ଲୋ ବାପରି ସାନ ପୁଅ, ପୁଅ ଏମିତି ଟିକେ କରିଦେଲ ଇଆଡ଼େ ମତେ ମଥୁ ବାପାରେ ବାପାରେ ଆଉଟା ଏମିତି କମା ଯାଏ ତଳକୁ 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 ତମକୁ ଆମେ କହୁନୁ, ଆମେ ଯାହାକୁ କହିବା କଥା କହୁଛୁ। ଲାଇକ୍ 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 କେହି କରୁନାହାନ୍ତି, ତମ ଭିଡ଼ିଓ କେହି ସେୟାର କରୁନାହାନ୍ତି, ଏମିତି କେହି କରୁନାହାନ୍ତି, ପୁରା ଏମିତି କରିଦେଉଛନ୍ତି ସବୁ। ଭାତ ଖାଇଲା ଟାଇମରେ କଥା ଗପନ୍ତିନି ହେଲା, ପୂର୍ବପୁରୁଷ ମାନେ କରା କହିଛନ୍ତି ଭାତ ଖାଇଲେ ଆସି କଥା କପିବନି, ତଣ୍ଟିରେ ଲାଗିବ, ପାଣି ପିଇବି ପେଟ ଫୁଲ ହେଇଯିବ। ଚଲି ଚଙ୍ଗ ନା ଏଇଟା ନଡ଼ିଆ ଭାଙ୍ଗ ଟମାଟୋର ଅଣ୍ଡା ବନାଇଛି, ଟମାଟୋର ଅଣ୍ଡା କେବେ ବନେଇ ଖାଇଛ? ନା ମୁଁ ଖାଇନି। ଟମାଟୋ ଗୋଲ ଗୋଲ କଟା ହେଇଛି, ତା ଭିତରେ ଅଣ୍ଡା ଅଛି, ଦେଖ ଖାଇଲା ଦେହ କେମିତି ଲାଗୁଛି, ତମେ ତ କହିବ କେବେ ଭଲ ଲାଗିବନି। ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ, ଟେଷ୍ଟ ଏମିତି ବନେଇ ଖାଇବ ଭଲ ଲାଗିବ। ନା ଫାର୍ଷ୍ଟ ଟାଇମ୍ ବନା ହେଇଛି ପୁରା, ଖାଇ ଖାଇକି ହାତ ସହ ଚାଟି ପକ ନହେଲେ ଆଙ୍ଗୁଠି ଚପାଟାରେ ପୁରେଇ ପୁରା ଚୋବେଇ ଦିଅ ନହେଲେ। ଟାଇମ୍ ହେଇଗଲାନି ତ ସେଥିପାଇଁ ସକ୍ସ ପିନ୍ଧିକି ପୁରା ବାବୁ ଭାତ ଖାଉଛନ୍ତି ଆଉ। ଡ୍ୟୁଟି ଟାଇମ୍ ହେଲାନି, ତର ତର ହୁଅନି, ଠିକରେ ଖାଅ ଭାତ। ମୋ ଡାଙ୍ଗ ଯୋଗୁଁ ମୁଁ ଅଣ୍ଡା ରଖିବି, ସେ ଆଇଲେ ନହେଲେ ଖୋଜିବ ନା ଡାଙ୍ଗ ସାଥୀ ମାନେ। ଆମ ଭିଡ଼ିଓ ଟିକେ ଦେଖନ୍ତୁ, କଲ ଯାଇଛି ସ୍କୁଲ ଯାଇଛି, କଲ ଯାଇଛି
ସ୍କୁଲ ଏଠି ଯେଉଁ ଅଙ୍ଗନବାଡ଼ି ରହି ଆସିଲାଣି ଏଇ ଘରୁ ପୁଅ ଭାତରେ କିଏ ତିଆରି କରେ ମଣିଷ ଭାତରେ କେଉଁଥିରେ ହୁଏ ଭାତରେ ଅଟାରେ ହୁଏ ଗହମର ଅଟାରେ ହୁଏ ଭାତ ଗୁରା ଚାଉଳରୁ ଏଇ ଧାନରୁ ଚାଉଳ ହୁଏ ଚାଉଳରୁ ଭାତ ହୁଏ ହେଲା ଏତେ କଥା ବୁଝିପାରୁନ ତୁମକୁ ଆଉ କିଏ ବୁଝେଇବ ରେ ଭାଇ ବହୁତ ଟେନସନ୍ ତୁମେ ଦେଉଛ ଇଏ ତ ଭିଡ଼ିଓ ବନାଉଛନ୍ତି ଆମକୁ ଏଥିରେ ପୁରେଇକି ପୁରା ଘାଣ୍ଟି ସାରିଲେଣି ହନ୍ତ ସନ୍ତ କରିସାରିଲେଣି ଠିକରେ ଖାଇ ପିଇ ପାରୁନାହାନ୍ତି ଦେଖନ୍ତୁ ସକ୍ସ ଫକ୍ସ ପିନ୍ଧିକି ଖାଉଛନ୍ତି ଅଣ୍ଡା ଭୁଜିଆଟା କରି ଭୋଜି କରିଦେବ ଆମେ କିଛି ଜାଣିନୁ କିନ୍ତୁ ଆମକୁ ନବ ଯାତ୍ରା ଦେଖେଇ ଢେଙ୍କାନାଳ ଯାତ୍ରା ଦେଖେଇ ହେଲା ଆମେ କିଛି ଜାଣିନୁ ହେଲା ତମେ ନବ ମାନେ ନବ ଆମେ ଯିବୁ ମାନେ ଯିବୁ ଢେଙ୍କାନାଳ ଆମ ଘର ହେଲା ବୋଲି କ'ଣ ଢେଙ୍କାନାଳ ଯାତ୍ରା ଦେଖି ଯିବା ପାଇଁ ମନା କ'ଣ ସବୁବେଳେ ଯାଉଛୁ ଆମେ ଯାତ୍ରାକୁ ଯିବୁ ବୋଲି କହୁଛୁ ଟାଉନକୁ ନୁହଁ ବଜାରକୁ ତମର ଏଠୁ ଢେଙ୍କାନାଳ 40 କିଲୋମିଟର ଆମର ଘର ହେଠୁ 12 କିଲୋମିଟର ହିସାବ କଲେ କେତେ ସମୟ ହେଲା ଯିବା ଆଉ ଗଞ୍ଜାମ ଥର ଆଉ ଗଞ୍ଜାମ ତମେ ଯାଇପାରିବ ତମେ ଯାଇପାରିବନି ତମେ ତ ଯୋଉ ଗାଡ଼ି ଚଲଉଛ ରକେଟ ଭଳିଆ ତମ ସାଙ୍ଗରେ ଯିଏ ଯିବ ବି ସିଏ ଡରିକି ପୁରା ବସିବନି ଗାଡ଼ିଟାକୁ ମା ଦରକାର ନାହିଁ ମୋର ଏତେ ବାଟ ଯିବା ଦରକାର ନାହିଁ ଯା ଗୋଟେ ଜଣକୁ ଦେଖା କରିବା ପାଇଁ ମିଟ୍ କରିବା ପାଇଁ ଗଞ୍ଜାମ ଟୁକା ପାଖ ତମେ ଭିଡ଼ିଓ ବନାଉଛ ଏଇ ଟାଇମ୍ କେତେବେଳେ ମିଳିବ ଯେ ଏତେ ବାଟ ଯିବ ମିନିମମ୍ 400-500 କିଲୋମିଟର ବାଟ ଭଳିଆ ହେଇଯିବ ଲୋକମାନେ ଏଣ୍ଡିଗାରେ ଯିବା ପାଇଁ ମଗୁନଥିବେ ତମେ ବାଇକ୍ରେ ଯିବ ବୋଲି ତମର କମ୍ ସାହସ ନୁହଁ ବସ୍ରେ ଯିବି ଟ୍ରେନ୍ରେ ଟ୍ରେନ୍ରେ ଯାଉ ଟ୍ରେନ୍ ଯିବ ଯିବ ଯୋଉଟା ବସ୍ ଯିବ ଯିବ ହେଇଠି ଚାଲିକି ଯିବ ପେଡ଼ ଯୋଉ ଚାଲିକି ଯିବ ଯୋଉ ଇଏ ଭଳିଆ ରିକ୍ସାରେ ନୁହେଁ ସାଇକେଲରେ ଯିବ ସାଇକେଲ ଦୋକାନ ପମ୍ପ ମାରିଦେଇକି ଏଠୁ ପଳେଇବ ବସିକି ପୋକଡ଼ା ମୁଁ କ'ଣ ପାଇଁ ଉଠେ ହଜାର ହେଇଯାଉ